नमस्कार न्यूज रूम लाइव सहित मु निवेदिता दशबंधु आज आम आलोचना करबा जे आपण समस्त जानिथिबे सफल बिमल एवं कमला पश्यन्ते ए गुटका ना कथा आपण जानिथिबे पान मसला ना आपण जानिथिबे किंतु याको खाई अनेक समय रे ए अभिजोग आसे अनेक रोग रे पडंती किंतु ये जो कथा कुनी आम आलोचना करबा जे कंपनी रे काम करी आपण जानिथिबे निकट रे 26 रो ऊर्ध श्रमिक आत होइथिले एवं वर्तमान जहां खबर आसुची वर्तमान पर्यंत दुई जणकर मृत्यु होइसलानी जो माने कि आईजीएच रे भर्ती होइथिले किंतु दुखर विषय जे जहार अवहेला पाई आज एमानकर मृत्यु घटिला जहार अवहेला पाई एते बड़ अग्निकाण्ड घटिला से कंपनी मालिकक विरोध रे ए पर्यंत एक्शन लिया जाइनी ये घटना कथा आपण बेस भलभाबे जानिथिबे जे जो घटना घटीला सम्बलपुर परधियापाली केपी सुगंध गुटका कारखाना रे जोथरे कि पाखापाखी 26 जन श्रमिक काम करथले एवं जो माने आहत होइथिले सेमानक गुरुतर अवस्था रे मेडिकल रे भर्ती करा जैथिला किंतु वर्तमान पर्यंत दुई जणकर मृत्यु होइसलानी अर्थात आज जणकर मृत्यु होइछ एवं गतकाली मध्य जणकर मृत्यु होइथिला गतकाली रामराजकर मृत्यु होइथिला एवं आज नरेंद्रक मृत्यु होइछ जे पाखापाखी 26 जन श्रमिक एथरे काम करथले एवं कुआ जाउची 26 जण जो माने आहत होइतिले सेमानक मेडिकल रे भर्ती करा जैतला प्रकृत रे केते श्रमिक एठारे काम करछन्ती तार तथ्य जदियो स्पष्ट भाबे सामना को आसुनी तार तथ्य जदियो जणा नाही किंतु 26 जण सेतरे आहत होइतिले जो माने एबे भी चिकित्सित होउछन्ती ता मध्यरु दुखद विषय जे दुई जणकर वर्तमान पर्यंत मृत्यु हे गलानी तबे बड़ प्रश्न आसुची सुशांत सिंह जेतेबेले कहिथिले अर्थात श्रममंत्री सुशांत सिंह कहिथिले जे या पई जो माने दायी तांको विरोध रे कार्यनुष्ठान हेबो किंतु एजेंट सेमानक विरोध रे कोनोसी कार्यनुष्ठान हेउनी जहां लोकक रिएक्शन जहां स्थानीय लोकक प्रतिक्रिया सामना को आसुची जे सेमानक कहिबा कथा दीर्घ दिन धरि कारखाना चालितला अनेक लोक ए बाबत रे अभिजोग मध्ये करिसेंती प्रशासन निकट रे किंतु एजाय से कंपनी को बंद करा जाय नथला सबट चिंताजनक कथा आउची सबट विनवनर विषय आउची जेतेले अग्नि निरापत्ता मशीन रहबा कथा अर्थात जेतेले फायर सेफ्टी मशीन रहबा कथा सेथारे बद्य ता नथिला आउ सबट बड कथा आउची जे जो श्रमिक माने एथरे आहत होले जो माने आज मृत्युबरण कले प्रकृत रे ताको सहायता मिलिछि ना नाही एवं विशेष करी जेतेबेले सुशांत सिंह खोद कहिथिले जे जो दृढ़ोक्ति बाढ़ीथिले एथिरे जो माने आहत होइछंती सेमानकु साहाज्य करा जइबो यारि मध्यरे एते पई जिए दायी अर्थात ए अग्निकाण्ड पई जिए दायी तांको विरोध रे दृढ़ कार्यानुष्ठान निया जइबो तबे ए दृढ़ोक्ति कुआडे गला आज पर्यंत काहे कि कंपनी मालिकक विरोध रे कोनोसी एक्शन निया जायनी जहां स्थानीय लोक कहउथिले जे ये प्रशासन सरकार एवं कंपनी मालिकक मिली भगत रे पूरा कारबार चलथिला बेआइन भाबरे कारबार चलथिला किंतु एथि प्रति कोनोसी आज पर्यंत एक्शन लिया जाय नि जेतेबेले लोके बाबत रे प्रशासन को अनेक बार जणाइछंती आपण जानिथिबे 2013 मसिया रो पूरा राज्य रे गुटका बैन करा जायतला कोआ जाउची ए फैक्ट्री रे पान मसला ना रे गुटका बिक्री करा जाउतला बेआइन भाब रे किंतु कियाकु अनुमति देला एवं केते दिन धरि ए फैक्ट्री चालीथिला एवं काहे के अजय एक्शन लिया जाय नि ताकु नै मध्य प्रश्न उठुची हम प्रतिनिधि हम सहित जोडीछंती सम्बलपुर रो बड़े बोही एम प्रतिनिधि जोड़ी आ खूब शीघ्र आम सहित अम्य मध्य जोड़ी हे आम राउरकेला प्रतिनिधि अम्य रंजन पैडा किंतु प्रथमे मलय को पाख को जीवा को चाहे मलय श्रम मंत्री सुशांत सिंह कहते जे जे जो माने एथिपाई दायी जहार अवहेला पाई जो श्रमिक माने आहत होले मृत्युबरण कले खूब शीघ्र सेमानक विरोध रे एक्शन निया जीव किंतु एजाय एक्शन निया गलानी दुई दुई जणक यारी मध्य मृत्यु हो गलानी देखु नवेदा जी देखा घटना को पाखापाखी आज को 8 दिन पूरा कहीं गत सोमवार ये घटना घटी ठीक यही समय 11टा समय घटना घटी एवं पर्यटन जहाँ खबर आसूचे दुई जन श्रमिकों मध्य बर्तमान समय मृत्यु होता खबर सामना को अच्छी आ घटना नहीं कि जिला प्रशासन पक्ष गोटे तदंत कमिटी गठन करमंत्री सुशांत सिंह प्रतिक्रिया रखिंट से कहते तदंत कर रिपोर्ट आसे दृढ़ कानेक्शन है प्रतिक्रिया रखुते कि देखा बर्तमान समय 8 दिन बीतीगला कौटी ना कौटी कौन प्रकार एक्शन हो पारे ना मालिकों को पुलिस गिरफ्त कर पारा ना इनक्वारी रिपोर्ट तदंत रिपोर्ट बर्तमान समय जिला प्रशासन दे पारा बाहर कर पारा कि देखा दीर्घ वर्ष धरिकी ए गुटका कंपनी बेआईन भाव चलुला परधियापाली में कितु ये सब जानी जिला प्रशासन कौटी ना कौटी चुप होकर बस रही किसी सम्बलपुरवासी प्रतिक्रिया रखा आज्ञा देखु दीर्घ वर्ष हे सम्बलपुर परधियापाली में जो गुटका कारखाना रही है ये तो कौन प्रकार कागज पत्र ठक ठीक नाला तथापि कारखाना गढ़ी उठुला गुटका तैयारी होता केमती जिला प्रशासन आज कौन प्रकार पदक्षेप नाला एवं निजे कहते श्रम मंत्री जो तदंत रिपोर्ट आसे कार्यानुषानिया कहते देखु यहाँ तो समस्त से मिली भोग जोटा कौ जिला प्रशासन हो आपण फायर अफिसर हो
କି ମନ୍ତ୍ରୀଙ୍କର ହେଉ, ଗୋଟେ କାରଖାନା ଯେତେବେଳେ ଗଢ଼ି ଉଠୁଛି, କାରଖାନାରେ ତାର ଯାହା ଯାହା ଆବଶ୍ୟକ ରହିବା କଥା ସେ ଆବଶ୍ୟକତା ପୂରଣ କଲେ ଯେ ତାକୁ ଲାଇସେନ୍ସ ଦିଆଯାଏ। ତ ଲାଇସେନ୍ସ ଦେବା ଲୋକ ଯେ ତାକୁ ବି ଆରେଷ୍ଟ କରିବା କଥା, ଯେଉଁମାନେ ଫାୟାର ଅଫିସର ଯେଉଁମାନେ ଫାୟାର ବିଏର ତାର କ୍ଲିୟରେନ୍ସ ନାହିଁ ତାକୁ ଚଲିବା ପାଇଁ ଅନୁମତି ଦେଲେ, ସେ ଯେ ଅନୁମତି ଦେଇଛେ ସେ ବି ଆରେଷ୍ଟ ହେବା କଥା, ଯେ ମାଲିକ ସେ ବି ଆରେଷ୍ଟ ହେବା କଥା। ଯଦି କୌଣସି କମ୍ପାନୀରେ ଗୋଟେ ଅଘଟଣ ଘଟେ ତାର କ'ଣ କ'ଣ ଅଛି ଲିଗାଲ ପ୍ରୋସିଜର ସେଇଟା ଦେଖିବା କଥା, ସେଟା ତ କୌଣସି ଲିଗାଲ ପ୍ରୋସିଜର ତାର ଥାଇନି ବୋଲିକରି ଏବେ ଆପଣମାନେ କହୁଛନ୍ତି ଆଉ ଏବେ ପ୍ରଶାସନ ବି କହୁଛି। ତ ଏତେ ବର୍ଷ ହେଲା ଗୁଟ୍କା କାରଖାନା, ତ ସେଠି ଚଳିଲା କେମିତି? ତ ସେଠି ଶାସକ ଦଳର ଲୋକ ସେଠି ଜରୁର ସଂଶ୍ଲିଷ୍ଟ ଥିବେ, ତାଙ୍କର ମନ୍ତ୍ରୀ ସଂଶ୍ଲିଷ୍ଟ ଥିବେ, ସେଠୁ ପିସି କାରବାର ହେଉଥିବା, ପ୍ରଶାସନ ସେଥିପାଇଁ ଧ୍ୟାନ ଦେଉନି। ପ୍ରଶାସନ ଯଦି ଧ୍ୟାନ ଦେଇଥାନ୍ତା ତ ଏ ଅଘଟଣ ଘଟିନଥାନ୍ତା। ଏବେ ଦୁଇ ଜଣ ମଲେନି ଆଉ ଆଠ ଜଣ ଖଣ୍ଡେ ବହୁତ ସିରିୟସରେ ଅଛନ୍ତି, ଆପଣ ସେ ଆଠ ଜଣ ବି ବଞ୍ଚିବାର ସମ୍ଭାବନା ବହୁତ କମ୍ ଦେଖାଯାଇଛି। ବେଲେ ଆମର କହିବା ମତଲବ ହେଲା, ଯଦି ଗୋଟେ ଜାଗାରେ ଜଣକୁ ଯଦି ଇଏ ହିସାବରେ ଯଦି ମାରି ଦିଆଗଲା, ତାକୁ ଯଦି 302 ଲାଗୁଛି, ତ ଏଠି 302 ତାର କାରଖାନାର ମାଲିକକୁ ଯେଉଁମାନେ ତାକୁ ପରମିସନ ଦେଇଛନ୍ତି କାରଖାନା ଚଲାଇବା ପାଇଁ, ସେମାନଙ୍କୁ 302 ଦଫାରେ ଗିରଫ କାହିଁକି କରାନଯିବ? ସେଇଟା ଜିଲ୍ଲା ପ୍ରଶାସନ ତାକୁ ଗିରଫ କରିବା କଥା, ଆଠ ଦିନ ହେଲା ଜଣକୁ ବି ଗିରଫ କରାହେଇନି, ଖାଲି ତା ନାଁରେ ଏଫଆଇଆର ଗୋଟେ ରୁଜୁ ହୋଇଯାଇଛି। ତ ଏଠି ଜଣାପଡ଼ୁଛି ଯେ ଆମର ଇଏ ବ୍ୟବସ୍ଥା କ'ଣ, 5G ଯେଉଁ କହୁଛନ୍ତି ଆମେ ସବୁ ଟ୍ରାନ୍ସପରେନ୍ସିଂ କରୁଛୁ, ଏ ସବୁ ଜିନିଷ ଖାଲି ଲୋକ ଦେଖାଣିଆ, ଖାଲି ନିଜ ପଇସା ଖାଇବା ପାଇଁ ଗୋଟେ ସିଦ୍ଧାନ୍ତ ଏଇଟା ତାଙ୍କର। ଦେଖୁଛୁ ଆଠ ଦିନ ବିତିଗଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ତଦନ୍ତ କମିଟି ଗଠନ କରାଯାଇଛି, 7 ଦିନ ଭିତରେ ରିପୋର୍ଟ ଦେବେ, ଆଜି ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିପାରିଲାନି। ଅନ୍ୟ କଥା, ପୋଲିସ ମଧ୍ୟ ମାଲିକ ଓ ମ୍ୟାନେଜମେଣ୍ଟରେ ଗୋଟେ ମାମଲା ରୁଜୁ କରିକି ବସିଛି 4 ଦଫା ଲଗେଇକି। ଆପଣ କ'ଣ ଲାଗୁଛି, ତଦନ୍ତ କମିଟି ଅଛନ୍ତି ସେମାନେ ଠିକ୍ ରିପୋର୍ଟ ଦେବେ, ପୋଲିସ ମାଲିକକୁ ଗିରଫ କରିପାରିବ? ତ ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ କଥା, ଗୁଟ୍କା ଫ୍ୟାକ୍ଟ୍ରି ସମ୍ବଲପୁର ମହାନଗରରେ ଅଛି, ଆଉ ସେ ପରିବେଶର ମଞ୍ଜୁର ଦେଇନି, ତାପରେ ଫାୟାରର ନାହିଁ, SMC ର ମଞ୍ଜୁର ନାହିଁ, କିମ୍ବା ଇଲେକ୍ଟ୍ରିକାଲର ବି ଲାଇସେନ୍ସର ବି ମଞ୍ଜୁର ନାହିଁ, ଆଉ ପୋଲିସ ପ୍ରଶାସନଠୁ ନେଇକି SMC ର ପ୍ରବର୍ତ୍ତନ ଅଧିକାରୀ ନେଇକି ସମସ୍ତେ ମିଳିଭଗତ ଅଛନ୍ତି। କାରଣ ସମ୍ବଲପୁର ସହରରେ ଗୋଟେ ଗୁଟ୍କା ଫ୍ୟାକ୍ଟ୍ରି ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ସବୁ ଜାଣିଶୁଣିକି ଏମାନେ PC କାରବାର ନେଇକି ତାକୁ ଦବାଇ ଦେଇଥିଲେ, ଆଉ ଏବେ ଯେଉଁ ମୃତ୍ୟୁ ହେଲା ପରେ ଯେଉଁ ଅଘଟଣ ଘଟିଲା, ଆଉ ତାର ତଦନ୍ତ ସେହିମାନେ ହିଁ କରିବେ। ମାନେ ତଦନ୍ତ କିପରି ହେବ ଆପଣମାନେ ସମସ୍ତେ ବୁଝୁଥିବେ, ଯେଉଁମାନେ ତାକୁ ଦବାଇବାର କଥା ପ୍ରଥମରୁ ସେମାନେ ଜାଣିଛନ୍ତି କି NH ର ସାଇଟ୍ରେ ଗୋଟେ ଗୁଟ୍କା କାରଖାନା ହେଇଛି, SMC ର ପ୍ରବର୍ତ୍ତନ ଅଧିକାରୀ କୁଆଡ଼େ ଥିଲେ ସେତେବେଳେ? ନା ପରିବେଶର ମଞ୍ଜୁର ହେଇଛି, ନା ଫାୟାରର ମଞ୍ଜୁର ହେଇଛି, ଆଉ ସେହିମାନେ ହିଁ ତଦନ୍ତ କରିବେ। ମାନେ ତଦନ୍ତ ସାପେକ୍ଷ ହେବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ସେମାନେ ରିପୋର୍ଟ ବି ଦେଇନାହାନ୍ତି, ଯେଉଁଟାକି ଇମିଡ଼ିଏଟ୍ ଦେବାର କଥା, କ୍ଷତିପୂରଣ ଦେବାର କଥା। ପାଖାପାଖି 10 ଶ୍ରମିକଙ୍କର ଗଲାଣି, ସେଥିରେ 50 ଜଣର ଜାଗା ବି ନଥିଲା ଶ୍ରମିକମାନେ କାମ କରିବାର, 400ରୁ ଉର୍ଦ୍ଧ ସେ ଭିତରେ ଥିଲେ ଆଉ କାମ କରୁଥିଲେ। ମାନେ ପରିବେଶର ବି ମଞ୍ଜୁର ନାହିଁ, କି ସେଫ୍ଟିର ବି ବିଲକୁଲ ବ୍ୟବସ୍ଥା ନଥିଲା। ଆଉ ଯଦି ଇମିଡ଼ିଏଟ୍ ଆକ୍ସନ୍ ନେବାର କଥା, SP ମଧ୍ୟ ଇମିଡ଼ିଏଟ୍ ଦିଲ୍ଲୀରେ ଥିବା ତାଙ୍କର କାରଖାନାର ମାଲିକଙ୍କୁ ଇମିଡ଼ିଏଟ୍ ଗିରଫ କରିବା କଥା, କାରଣ ଏଥିରେ ତଳରୁ ଉପସ୍ତରିତ ସମସ୍ତ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ତେଣୁ ମୋର ପକ୍ଷରେ ମୋର ମତାମତ ହେଉଛି, ଏହି ତଦନ୍ତ ବିଲକୁଲ ସତ୍ୟତା ନାହିଁ, ଏମାନେ ପଇସା ଖାଇକି ପୁଣି ଲୁଚାଇ ଦେଉଛନ୍ତି, ସେଥିପାଇଁ 8 ଦିନ ହୋଇଗଲାଣି ତଦନ୍ତର ରିପୋର୍ଟ ଦେଉନାହାନ୍ତି, 2 ଶ୍ରମିକ ମରିଗଲେଣି ବି, ତାଙ୍କୁ ଉଚିତ କ୍ଷତିପୂରଣ ଦେବେ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ବି କରିବୁ। ଦେଖୁଥିଲେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲା, ଯେ ଯେତେବେଳେ ଘଟଣାକୁ 8 ଦିନ ପୁରିଲାନି, ୟା ଭିତରେ କେଉଁଠି ନା କେଉଁଠି 2 ଶ୍ରମିକଙ୍କ ମଧ୍ୟ ମୃତ୍ୟୁ ହେଉଛି, କିନ୍ତୁ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ଏ ତଦନ୍ତ କମିଟିକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ତଦନ୍ତ କମିଟି କିଭଳି ସଠିକ ରିପୋର୍ଟ ଦେବେ, ନା ଏ ଇଆର ତ୍ରୁଟିକୁ ମଧ୍ୟ ପୁଣି ଲୁଚାଇ ଦେବେ ବୋଲି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହୁଛି। ଇଏ ସ୍ୱାଭାବିକ କଥା, ଯେତେବେଳେ ନିଜେ ରହିଛନ୍ତି କାରଖାନା ମାଲିକ ବୈଭବ ପାଣ୍ଡେ, ତାଙ୍କ ବିରୋଧରେ ଏ ପର୍ଯ୍ୟନ୍ତ କାହିଁକି ଆକ୍ସନ ନିଆଯାଇନି? 8 ଦିନ ହେଇଗଲା ଘଟଣାକୁ, ଗୋଟିଏ ପରେ ଗୋଟିଏ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, ଯେ ପ୍ରକୃତରେ ଇଏ ଯେଉଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ଏତେ ବଡ଼ କାରଖାନା ଚାଲିଥିଲା, ଇଏ ଆଜିକାଲିର କାରଖାନା ହେଇନଥିବ, କାହିଁକିନା ବେଶ ବଡ଼ ଆକାରରେ ରହିଛି ଏଇ ଫ୍ୟାକ୍ଟ୍ରିଟି, କେତେ ଦିନ ଧରି ଏ କାରବାର ଚାଲୁଥିଲା ଏବଂ କାହିଁକି ଏ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯାଇନି? ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ ଦୃଢ଼ୋକ୍ତି ଦେଇଥିଲେ ଯେ ଆକ୍ସନ ଖୁବ୍ ଶୀଘ୍ର ନିଆଯିବ, ତଦନ୍ତ କରାଯାଇ, କିନ୍ତୁ FIR ତ ହେଇଗଲା,
କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ହେଇପାରିଲାନି। ଆମ ସହିତ ରାଉରକେଲାରୁ ଅମୀୟ ଅଛନ୍ତି, ଅମୀୟଙ୍କ ପାଖକୁ ଫେରିବା। ଅମୀୟ, ଯେ ପାଖାପାଖି 26 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ? ଦେଖନ୍ତୁ ନିବେଦିତା, ଯେଉଁମାନଙ୍କର ଜୀବନ ସଙ୍କଟାପନ୍ନ ଥିଲା, ଆମେ ଯଦି କହିବା ଯେଉଁମାନେ 90%ରୁ ଅଧିକ ୱାନ୍, ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଯଦିଓ ଯଦି ଆମର ଗୋଟେ ବିଡ଼ମ୍ବନା କହିବା, ଯଦି ବର୍ନ ସେଣ୍ଟର ପଶ୍ଚିମ ଓଡ଼ିଶାରେ ଦେଖିବା ଆମେ, ଯଦି IGH ଆଉ ଏକ ଘରୋଇ ହସ୍ପିଟାଲ JP ଅଛି, ତ ବାଧ୍ୟ ହୋଇ ସେଠିକୁ ଅଣାଯାଇଥିଲା। ତେବେ IGHର ଯେଉଁ 4 ଜଣ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନ୍ୟ 3 ଜଣଙ୍କୁ JP ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଜୟପ୍ରକାଶ ହସ୍ପିଟାଲର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇସାରିଛି। ସେଠି ପାଖାପାଖି ଆହୁରି 8 ଜଣ ଏବେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ପାଖାପାଖି ଆମେ ଯଦି କହିବା 90%ରୁ ଅଧିକ ତାଙ୍କ ଶରୀର ଜଳି ସାରିଛି। ତ କେତେ ଜଣ ଫେରିବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ? ଗୋଟେ ବଡ ଖବର ଆସି ପହଞ୍ଚୁଛି, ଲୋୟର ପିଏମ୍ଜିରେ ଶିକ୍ଷକମାନେ ଆଣ୍ଠେଇ ପ୍ରତିବାଦ କରୁଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଆମ ପ୍ରତିନିଧି ଚିନ୍ମୟୀ ଅଛନ୍ତି। ଚିନ୍ମୟୀ, ଯେ ପ୍ରକୃତରେ କଣ ଏମାନଙ୍କର ଦାବି, କାହିଁକି ଏଭଳି ଅଭିନବ ଉପାୟରେ ମାନେ ପ୍ରତିବାଦ କରୁଛନ୍ତି? ଚିନ୍ମୟୀ, ନିହାତି ଭାବରେ ନିବେଦିତା, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ ପ୍ରଥମେ ଚାହିଁବି। ଏମାନେ ହେଉଛନ୍ତି ସେଇ ହିନ୍ଦୀ, ସଂସ୍କୃତ ଏବଂ PET ଟିଚର ମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି ଏବଂ ସେମାନେ କ୍ୱାଲିଫାଏ କରିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରି ପାରୁନାହିଁ। ସେଥିପାଇଁ ସେମାନେ ଦୀର୍ଘ ଦିନ ହେଲାଣି ଆସି ଲୋୟର PMGରେ ବସିଥିଲେ ଏବଂ ଆଜି ସେ ଗୋଟେ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସେମାନେ ଲୋୟର PMGରୁ ଆଜି ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି ବିଧାନସଭା ସମ୍ମୁଖକୁ ଏବଂ ତାଙ୍କର ଯାହା ଦାବି ଅଛି ସେମାନଙ୍କ ପାଇଁ ନିଯୁକ୍ତି ବାହାରୁ। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ ରହିଛି ଦାବି? ଆପଣ ଗୋଟେ ଭିନ୍ନ ଢଙ୍ଗରେ ଆଜି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରୁଛୁ ଏଇଥିପାଇଁ, ଆମର 11,232 ପୋଷ୍ଟ ବାହାରିଛି, କିନ୍ତୁ SEBC ପୋଷ୍ଟ ହେଲା ମାତ୍ର 123 ପୋଷ୍ଟ। ତ ଆମେ ସେଥିରୁ କ'ଣ ଚାକିରି କରିବୁ? କ'ଣ ଆମର ଭବିଷ୍ୟତ? SC ST ପ୍ରାୟୋରିଟି ଦିଆଗଲା, ଖାଲି SC ST ଶାସନ ଚାଲିବ କି ଦୁନିଆରେ? ଆମେ SC BC ପିଲା ଜନ୍ମ ନେବୁନି? ଜନ୍ମ ନେବାଟା ଜେନେରାଲ SC BC ଜନ୍ମ ନେବାଟା ଭୁଲ ଆମର। ଆମେ ଏତେ ପାଠ ପଢ଼ୁ, କ୍ୱାଲିଟି ଟିଚର କହୁଛ ପରା, କ୍ୱାଲିଟି ଟିଚର ବାଛିକି ନିଅ। ଆମର ଦାବି ଏଇଟା କି ଆମର ପୋଷ୍ଟ ଇନକ୍ରିଜ କରାଯାଉ। ଆମେ ଯେତିକି ଆମେ ଆଜି ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରି ପାଠ ପଢ଼ିଛେ, ବାପା ମାଆଙ୍କର ଜମି ବାଡ଼ି ବିକି ପାଠ ପଢ଼ିଛେ, ସେଇଠାରୁ ଆମେ କିଛି ବି ଫାଇଦା ପାଉନେ। ଯେହେତୁ ଆମେ ଏତିକି ଆମେ ଏବେ ଆଣ୍ଠେଇ ଆଣ୍ଠେଇ ଏଇଥିପାଇଁ ଯାଉଛୁ, ଯେମିତି ଭଗବାନ କତିକି ଯାଆନ୍ତି ଭକ୍ତ, କି ମାନେ ଗୋଟେ ବସ ବଳଦ ଦେଇକି ବାଟକୁ ଦେଇକି ଯାଆନ୍ତି କି ଭଗବାନ ଆମର ଏଇ ବାଟ ନେଇକି ଶୁଣ, ସେଇ ହିସାବରେ ଗଲେ କାଳେ ଆମ ଭଗବାନ ଏବେ ଶୁଣିବେ, ସେଇ ଆଶାରେ ହିଁ ଆମେ ଯାଉଛୁ। ଆମର ଦାବି ସରକାର ଯେମିତି ମାନି ନିଅନ୍ତୁ, ଆମର ଏତିକି ଜଣଙ୍କ ଭବିଷ୍ୟତ ତାଙ୍କ ହାତରେ, ଆଉ ସେମାନେ ହିଁ ଆମ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆମେ ଗତ ବର୍ଷ ପାସ୍ ଆଉଟ୍ ହୋଇଛୁ, କିନ୍ତୁ 7 ବର୍ଷ ହେଲାଣି ଯେହେତୁ ପୋଷ୍ଟ ବାହାରି ନଥିଲା, 7 ବର୍ଷ ହେଲାଣି ପିଲା ବାହାରିକି ଅଛନ୍ତି। ଆଉ ଆମର ST SC ପିଲାଙ୍କର ଯେତିକି ହିଁ ସିଟ୍ ଅଛି, ପିଲା ହିଁ ସେତିକି ନାହାନ୍ତି। ତ ଯଦି UR ପୋଷ୍ଟ ଆମର କମ୍ ଅଛି, ତ ଖାଲି କ'ଣ ଏଇଠି ST ପିଲା ହିଁ ଜବ୍ କରିବେ? ଆଉ ସେ ପାସ୍ ମାର୍କ ହିଁ ଉଠାଇଦେଲେ, ତ ସେମାନେ 0.5 ରଖିକି ବି ପାସ୍ ହେଲେ, ତ ସେଇଟା କି ଯୋଗ୍ୟ ଶିକ୍ଷକ ପାଇଁ ସିଏ 30 ମାର୍କ ଏଟଲିଷ୍ଟ ରଖନ୍ତି। ଆମର ଯେଉଁ ପେପର ଦୁଇଟା ରହିଲା, ଦୁଇଟା ପେପରରେ 30 ମାର୍କ ରଖନ୍ତି, 30 ମାର୍କରେ ପାସ୍ ହେଲେ ବି ପିଲା ସେଇଠୁ ସିଏ ରେଙ୍କିଙ୍ଗ ହିସାବରେ ପିଲା ନେଉଛନ୍ତି। ଯେହେତୁ ଆମେ OST ପାସ୍ କରିସାରିଛୁ, ଆମେ ଶିକ୍ଷକ ହେବା ପାଇଁ ଯୋଗ୍ୟ, CBT ଆମର ଖାଲି ରେଙ୍କିଙ୍ଗ ପାଇଁ ହିଁ ହେଉଛି। ଆମେ ବିଧାନସଭା ଯାଉଛୁ, ଆମର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ତାପରେ ଆମେ ପୂର୍ବରୁ ଏ ବିଷୟରେ କିଛି ଆଲୋଚନା କରିଥିଲେ? ହଁ, ପୂର୍ବରୁ ଆମେ କରିଛୁ। ଆମକୁ ଦେଇଥିଲେ କି UR ପୋଷ୍ଟ ଆମର 300+ ବାହାରିବ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର ମାତ୍ର 132 ବାହାରିଛି। ଭାବରେ ନିବେଦିତ, ଆପଣ ଯାହା ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଗୋଟେ କଥା ସେ କହୁଛନ୍ତି କି ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ବାହାରିବ, ଗୋଟେ ପଟେ ସରକାର କହିଥିଲେ 300 ପୋଷ୍ଟ ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟ ବାହାରୁନି, ଯାହାର ଫଳସ୍ୱରୂପ ସେମାନେ ଆଜି ଗୋଟେ ଭିନ୍ନ ଢଙ୍ଗରେ ବିଧାନସଭା ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଆଣ୍ଠେଇ ଆଣ୍ଠେଇ ସେମାନେ ଆଜି ଚାହୁଁଛନ୍ତି ବିଧାନସଭା ଯିବାକୁ। ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, ଆପଣ ଗୋଟେ ଭିନ୍ନ ଢଙ୍ଗରେ ଆଜି ବିଧାନସଭାକୁ ଯାଉଛନ୍ତି, କ'ଣ ଦାବି କ'ଣ? ଆମେ ଜେନେରାଲ ହେଇଛୁ, ଆମେ SC BC, ସେଇଟା ଆମର ମାନେ କ'ଣ, ଆମକୁ ଲାଗୁଛି କି ସରକାର ଆମ ଉପରେ କିଛି ନାହିଁ, ଆମେ ଓଡ଼ିଶାର ନାଗରିକ ନୁହେଁ, ଆମେ କ'ଣ, ଆମର ଦୁଃଖ ହେଲେ ଆମେ ପ୍ରଭୁଙ୍କ ପାଖକୁ ଯାଉ, ଆମ ଯାହା ବି କଷ୍ଟ ହଉ ଆମେ ଠାକୁରଙ୍କ ପାଖକୁ ଯାଉ। ତ ଆମ ଠାକୁର କେବେ କିଏ? ଆମେ ଶିକ୍ଷକ ମାନେ ନବୀନ ସରକାର, ଆମର ବଡ଼ ସରକାର, ଯିଏ ମାନେ ଆମେ ଯାହାକୁ ମାନୁ କାଳିଆ ଠାକୁର, ତାଙ୍କୁ ଆମେ ଏବେ ଦେଇ ଦେଇ
ଇଏ ଯେଉଁ ନବୀନ ସରକାର, ତ ଯେହେତୁ ଆମର ନବୀନ ସରକାର ତ ଆମେ ତାଙ୍କୁ ଗୁହାରି କରୁଛୁ, ତ ଆମ ଗୁହାରି ଶୁଣନ୍ତୁ। ତ ଆମେ ଜେନେରାଲ, ଆମେ ଏସ୍ ସି ବି ସିରେ ଜନ୍ମ ନେଇକି କ'ଣ ପାପ କରିଛୁ କି? ସବୁ ଏସ୍ ଟି ଏସ୍ ସି ସବୁ ମାନେ ସବୁ କଟାଠୁ ଆରମ୍ଭ କରିକି ସମସ୍ତେ ତାଙ୍କର, ତ ଆମେ କ'ଣ ପାପ? ଆମେ ଆମେ ଛୁଆ ନୁହେଁ, ଆମେ ନାଗରିକ କିଛି ନୁହେଁ ଏଠି, ତାହେଲେ ଆମେ କ'ଣ ପାଇଁ ରହିବା? ଏତିକି ଯାହା ଆମେ ଠାକୁରଙ୍କ, ଆମ ଠାକୁର, ଆମ ଯିଏକି କାଳିଆ ଠାକୁର, ଆଣ୍ଠେ ଆଣ୍ଠେକା ଯିବା। ଆମେ ସି ବି ଟି ମାନେ ଏସ୍ ଟି ଟି କ୍ୱାଲିଫାଇ କରିସାରିଛୁ, ସି ବି ଟି ପାଇଁ ଯେଉଁ ପୋଷ୍ଟ ବାହାରିଛି, ପୁନଃ ବାହାରିଛି, ସେଇଟାକୁ ଆମର ଟୋଟାଲ 132 ପୋଷ୍ଟ ରଖିଛନ୍ତି ଜେନେରାଲଙ୍କ ପାଇଁ। ଏଇଟା ପୋଷ୍ଟ 10 ବର୍ଷ ହେଲାଣି ଏସ୍ ଟି ଏସ୍ ସିଙ୍କର ସିଟ୍ ରିଜର୍ଭ ମାନେ ତାଙ୍କ ସିଟ୍ ଫିଲ୍ଅପ୍ ହେଉନି, ତାପରେ ବି ସେମାନଙ୍କର 800 ପୋଷ୍ଟ। ଆମର ଛୁଆ ଥାଇକି ଆମର 132 ପୋଷ୍ଟ, ସେମାନଙ୍କର ଛୁଆ ନ ଥାଇକି ସେମାନଙ୍କର ଗତ ଥର 8 ଜଣ ପାଇଛନ୍ତି ଏସ୍ ଟି ଏସ୍ ସିଙ୍କର, ତଥାପି ତାଙ୍କର 800 ପୋଷ୍ଟ କ'ଣ ପାଇଁ? ଇଏ ଆମର ଛୁଆ ଥାଇକି ଆମେ ପାଉନେ, ତାଙ୍କର ଛୁଆ ନ ଥାଇକି ତାଙ୍କର ବଢ଼ି ଚାଲିଛନ୍ତି, କ'ଣ ପାଇଁ? ଇଏ ଏତେ ଡିଫରେନ୍ସ ଏସ୍ ଟି ଏସ୍ ସି ଜେନେରାଲ ଏସ୍ ସି ବି ସିଙ୍କ ପାଇଁ କ'ଣ ପାଇଁ? ସେଇଟା ଆମେ ପଚାରିବାକୁ ଚାହୁଁଛୁ, କ'ଣ ପାଇଁ ଏଇଟା ଆମକୁ ଏତେ ମାନେ ନିର୍ଯାତନା କାହିଁକି ଦିଆହେଉଛି? ଭାବରେ ନିବେଦିତା, ଆପଣ ଯାହା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣିଥିଲେ, ସେମାନଙ୍କର ଯାହା ଗୋଟେ ଦାବି, ତାଙ୍କ ପାଇଁ କାହିଁକି ନିଯୁକ୍ତି ସୁଯୋଗ ବାହାରନ୍ତି? ଯେ ସେମାନଙ୍କ କହିବା କଥା ଏସ୍ସିବିସି ହେବା କ'ଣ ପାପ କି? ଏବଂ ଯେତେବେଳେ ଖୋଦ କୁହାଯାଇଥିଲା 300 ପୋଷ୍ଟ ବିଶେଷ କରି ଜେନେରାଲ କାଟାଗୋରୀଙ୍କ ପାଇଁ ରଖାଯିବ, କିନ୍ତୁ ମାତ୍ର 132 ରହିଛି, ଯେଉଁଥିପାଇଁ ପାତ୍ରଅନ୍ତର କରାଯାଉଛି, ଏକଥା ଅଭିଯୋଗ କରୁଛନ୍ତି, ଆଉ ଯେଉଁଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆଠେଇ ପ୍ରତିବାଦ କରୁଛନ୍ତି ଯେଉଁମାନେ ରହିଛନ୍ତି, ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଶିକ୍ଷକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ପ୍ରତିନିଧି ଶାସକ ଲୋୟର ପିଏମ୍ଜିରୁ ଚିତ୍ର ଦେଖାଉଥିଲେ। ଆଗକୁ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲେ, ସେ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ଆମର ଜାରି ରହିବ, କିନ୍ତୁ ଏହି ବ୍ରେକ୍ ପରେ। ସ୍ୱାଗତ। ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲେ ଯେ କେବେ ବନ୍ଧା ହେବେ ମାଲିକ ସେଇ ଗୁଟକା ଫ୍ୟାକ୍ଟ୍ରି, ଅର୍ଥାତ୍ ପାନ ମସଲା ନାଁରେ ଯେଉଁ ଅଭିଯୋଗ ଆସୁଛି, ଗୁଟକା କାରବାର ଚାଲିଥିଲା, ଯେଉଁ ବିମଲ ପାନ ମସଲା ରହିଛି, ଏଥିରେ ଯେଉଁ ରହିଛି ବିଷାକ୍ତ ଦ୍ରବ୍ୟ ବ୍ୟବହାର କରାଯାଉଥିଲା, ଏବଂ ଯେଉଁଥିପାଇଁ ଅନେକ ବାର ଏ ବାବଦରେ ଅଭିଯୋଗ ମଧ୍ୟ ହୋଇଛି। ଏହାରି ମଧ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, 24 ଜଣ ଏବେ ବି ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିଲେ, 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅଧିକ ଆଲୋଚନା କରିବା ଆମ ସହିତ ଅମୀୟ ଅଛନ୍ତି, ଅମୀୟ ଫେରିବେ ଆପଣଙ୍କ ପାଖକୁ, ଯେ 26 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏବଂ କୁହାଯାଉଛି ଯେ ଆହୁରି 8 ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ଅଛି। ନିଶ୍ଚିତ ଭାବେ ନିବେତା, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି, 8 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି, ଗୁରୁତର ଅଛି, କ୍ଷମା କରିବେ। ଆଉ 2 ଜଣଙ୍କର ମୃତ୍ୟୁ ଅଲରେଡ଼ି ହୋଇସାରିଲାଣି, ପାଖେ ଯଦି ଯେତେବେଳେ ସମ୍ବଲପୁରରୁ ଅଣାଯାଇଥିଲା ରାଉରକେଲା ଜେନେରାଲ ହସ୍ପିଟାଲକୁ ଆଉ ଏଠି ଜେପି ହସ୍ପିଟାଲକୁ, ତେବେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ 4 ଜଣଙ୍କୁ ଭର୍ତ୍ତି କରାଯାଇଥିଲା, ଯାହା ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଅନ୍ୟ ଯେଉଁ 3 ଜଣ ଅଛନ୍ତି ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି, ଯେଉଁଥିପାଇଁ ତାଙ୍କୁ ଆହୁରି ବେଟର ଟ୍ରିଟମେଣ୍ଟ ପାଇଁ ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଜୟପ୍ରକାଶ ହସ୍ପିଟାଲରେ ଏବେ ସୁଦ୍ଧା ଯେଉଁ 8 ଜଣ ଆଡମିଟ୍ ଅଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ଅତ୍ୟନ୍ତ ସଙ୍କଟାପନ୍ନ ଅଛି, ସମସ୍ତଙ୍କ ଶରୀର ପାଖାପାଖି 90%ରୁ ଅଧିକ ଜଳିଯାଇଛି, ଯାହା ଆମେ ଡାକ୍ତରଙ୍କୁ ମଧ୍ୟ ପଚାରିଥିଲୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନଙ୍କ ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ନାହାନ୍ତି, ତାଙ୍କର ଚିକିତ୍ସା ସେହି ଘରୋଇ ହସ୍ପିଟାଲରେ ଚାଲିଛି, ଆଉ ଏହା ମଧ୍ୟରୁ କେତେଜଣ ସର୍ଭାଇଭ୍ କରିବେ ତାକୁ ନେଇ ମଧ୍ୟ ଡାକ୍ତର ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ସେମାନଙ୍କୁ ଆହୁରି ଭଲ ଟ୍ରିଟମେଣ୍ଟ ଦରକାର, ସେମାନଙ୍କୁ ଅନ୍ୟତ୍ର ଭଲ ହସ୍ପିଟାଲକୁ ଆହୁରି ସ୍ଥାନାନ୍ତର ଦରକାର, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରିବା ନେଇ କିମ୍ବା ଆଉ ଅଧିକ ଭଲ ଟ୍ରିଟମେଣ୍ଟ ଦେବା ନେଇ ଏପର୍ଯ୍ୟନ୍ତ କୌଣସି ସେପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଗୁଟକା ଫ୍ୟାକ୍ଟ୍ରି କଥା କହୁଛନ୍ତି, ସେ ଗୁଟକା ଫ୍ୟାକ୍ଟ୍ରି ସେଠି ବେଆଇନ ଭାବେ ଚାଲୁଥିଲା, ଆଉ 2013ରୁ ଆମେ ଦେଖିବା ରାଜ୍ୟ ସରକାର ଗୁଟକା ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ସେ ଫ୍ୟାକ୍ଟ୍ରି ବିଜୁ ଏକ୍ସପ୍ରେସ ୱେରୁ ମାତ୍ର ଅଳ୍ପ କିଛି ଦୂରରେ ଚାଲୁଥିଲା। ତେବେ ଏଠି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ତେବେ ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି, ଯାହା ଓକିଲମାନେ ମଧ୍ୟ କହୁଛନ୍ତି, ଯେଉଁ ଧାରା ଲଗାହୋଇଛି ସେ ଧାରା ମଧ୍ୟ ନୁହେଁ, ଏଠି ହତ୍ୟା ଅଭିଯୋଗ ଯେଉଁ ରହିବା କଥା, ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ ସମସ୍ତଙ୍କ ଉପରେ ହତ୍ୟା ଅଭିଯୋଗ ଲଗାଯିବା କଥା, ସେମାନଙ୍କ ମାଲିକକୁ ତୁରନ୍ତ ବନ୍ଧାଯିବା କଥା, କିନ୍ତୁ ଏଠି ମାଲିକ କିଏ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି, କାରଣ ଯିଏ ନିଜେ ଚଲାଉଥିଲା, ଯାହାର କାରଖାନା ଥିଲା, କିମ୍ବା ଯେଉଁ ସରକାରୀ ଅଧିକାରୀମାନେ ଏକ ପ୍ରୋତ୍ସାହନ ଦେଇଥିଲେ ଆମର ବଏଲର ଆଣ୍ଡ ସେପ୍ଟିକ
କଥା କହିବା କିନ୍ତୁ ପଲ୍ୟୁସନ୍ ବୋର୍ଡ କଥା କହିବା କିନ୍ତୁ ଜିଲ୍ଲା ପ୍ରଶାସନ କଥା କହିବା ଏଠି ସମସ୍ତ ଅଧିକାରୀ କେଉଁଠି ନା କେଉଁଠି ଉତ୍ତରଦାୟୀ ଏଭଳି ଯେଉଁ ଅଘଟଣ ପାଇଁ ଯାହାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି ଆଉ ଶୀଘ୍ର ଯେଉଁମାନେ ବି ଅଭିଯୁକ୍ତ ସେମାନେ ସମସ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ଉଠିଛି ନିବେଦିତା ନିହାତି ଭାବରେ ଯେ ପ୍ରକୃତରେ ଯେଉଁ ଆଜି ଯେତିକି ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହେଲାଣି ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଲାଣି ଆପଣ ଯେଉଁ କଥା ଆମେ କହୁଥିଲେ ଯେ ଆଠ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଆଉ ତା ମଧ୍ୟରୁ ତିନି ଜଣ ପାଖାପାଖି ଅତି ଗୁରୁତର ରହିଛି ଯେଉଁଥିପାଇଁ ତାଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଗଲାଣି ଏହାରି ମଧ୍ୟରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିଲାଣି କି ନାହିଁ ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ଯେ କେତେ ଶ୍ରମିକ କାମ କରୁଥିଲେ ଏ ଖବର ମଧ୍ୟ ଶ୍ରମ ବିଭାଗ ପାଖରେ ନାହିଁ ଏମିତି ରାଜ୍ୟରେ କେତେ ପାନ ମସଲା କମ୍ପାନୀ ଗଢ଼ି ଉଠିଛି ଯାହାର ତଥ୍ୟ କମ୍ସେ କମ୍ ଶ୍ରମ ବିଭାଗ ପାଖରେ ରହିବା କଥା କିନ୍ତୁ ଏ କଥା ନାହିଁ ଆଉ ସେପଟେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ମଧ୍ୟ ନଥିଲା ଅମ୍ୟ ଫେରି ବି ଆପଣଙ୍କ ପାଖକୁ ଲଗାତାର ଭାବେ ମଳୟ ଭୋଇ ମଧ୍ୟ ଅଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଯେ ପ୍ରକୃତରେ ଇଏ ଯିଏ ରହିଛନ୍ତି କାରଖାନାର ମାଲିକ ବୈଭବ ପାଣ୍ଡେ ଏବଂ ବିଶେଷ କରି ଯିଏ ରହିଛନ୍ତି ମ୍ୟାନେଜର ତାଙ୍କ ନାଁରେ ଅଭିଯୋଗ ହେଇସାରିଲାଣି ଏଫ୍ଆଇଆର୍ ମଧ୍ୟ ପୋଲିସ କରିସାରିଲାଣି କିନ୍ତୁ ଏଯାଏ କାହିଁକି ଆକ୍ସନ୍ ନିଆଯାଇନି ଯିଏ ରହିଛନ୍ତି କାରଖାନା ମାଲିକ ତାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି ପ୍ରଶାସନର ନଟଙ୍କି ଲଗାକେ ରଖା ଆମେ ଆଠ ଦିନ ପୁରିଛି ତ ଅନ୍ୟପଟେ ପୋଲିସ ଅଠାପଲ୍ଲୀ ପୋଲିସ ଦୁଇଟି ଗୋଟେ ଚାରିଟି ଦଫା ଲଗେଇ ବର୍ତ୍ତମାନ ସମୟରେ ମ୍ୟାନେଜର ଯେ ଅଛନ୍ତି ବୈଭବ ପାଣ୍ଡେ ତାଙ୍କ ନାଁ ଅନ୍ୟପଟେ ମ୍ୟାନେଜମେଣ୍ଟ ଉପରେ ମାମଲା ରୁଜୁ କରିଛି ଅନ୍ୟପଟେ ଦେଖିବା ଯେତେବେଳେ ଯେତେ ଘଟଣା ବିଳମ୍ବ ହେଉଛି ସେ କେଉଁଠି ନା କେଉଁଠି ଯେଉଁ ଘଟଣା ତଦନ୍ତ ଯେଉଁ ପ୍ରକାର ଦ୍ରୁତଗତିରେ ଯିବା କଥା ତାହା ବର୍ତ୍ତମାନ ସମୟରେ ଶିଥିଳତା ହେଉଥିବା ମଧ୍ୟ କଥା ସାମ୍ନା କରିଛି କାହିଁକି ନା ଆଠ ଦିନ ବିତିଗଲା ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ରିପୋର୍ଟ ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ରିପୋର୍ଟ ତଥ୍ୟ ସାମ୍ନାକୁ ଆସିପାରିନି ଅନ୍ୟପଟେ ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନ କଥା ତାହା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନି ଇଏ ତମାମ ଦୁଇଟି ଦିଗକୁ ଦେଖିଲେ ତ କେଉଁଠି ନା କେଉଁଠି ଏଠି ସବୁ ଜାଣିଶୁଣିକି ସବୁକୁ ଦବେଇ ଦିଆଯାଇଛି ବୋଲି ଆପଣ ଲାଗୁଛି ଅନ୍ୟ କଥା ଦେଖିବା ଯେତେବେଳେ ଘଟଣା ଘଟିଲା କେଉଁଠି ନା କେଉଁଠି ଯେଉଁ ଶ୍ରମିକମାନେ କାମ କରୁଥିଲେ ଏଠି ସବୁ ଅଣ ଓଡ଼ିଆ ଶ୍ରମିକମାନେ ଏବେ ସମସ୍ତ ଶ୍ରମିକମାନେ ମଧ୍ୟ ଘର ମୁହାଁ ହୋଇସାରିଲେଣି ଆମେ ଆଜି ସକାଳେ ମଧ୍ୟ ଯାଇଥିଲୁ ସେ ଅଞ୍ଚଳକୁ ଦେଖିବା ପାଇଁ କିନ୍ତୁ ଯେଉଁ ଯେଉଁ ସ୍ଥାନରେ ରହୁଥିଲେ ପାଖାପାଖି ତିନିରୁ ଚାରିଟି ତାଙ୍କର କ୍ୟାମ୍ପ ରହିଛି ଯେଉଁ କ୍ୟାମ୍ପମାନଙ୍କରେ ଶହ ଶହ ଶ୍ରମିକ ରହୁଥିଲେ କିନ୍ତୁ ଯେତେବେଳେ ଘଟଣା ଘଟିଥିଲା ଯେଉଁ ଶ୍ରମିକମାନେ ସେଠାରେ ଉପସ୍ଥିତ ଥିଲେ ସମସ୍ତ ଶ୍ରମିକମାନେ ବର୍ତ୍ତମାନ ସମୟରେ ଗାଁ ମୁହାଁ ହେଲେଣି କାହିଁକି ନା ଯେତେବେଳେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଶ୍ରମିକମାନଙ୍କ ଅନ୍ୟଙ୍କ ପାଖରେ ମଧ୍ୟ ଭୟ ରହିଛି ଯେ ତାଙ୍କର ସେ ଅନ୍ୟ ଆଉ ବି ଯେତେବେଳେ ଆଉ ବି ଯେଉଁ ଅଛନ୍ତି ଶ୍ରମିକମାନେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇପାରେ ବୋଲି ମଧ୍ୟ ଯାହା କୁହାଯାଇଛି ତ ୟାକୁ ନେଇକି ମାନେ ଯେଉଁମାନେ କାହିଁକି ନା ଆପଣ ଦେଖନ୍ତୁ ଯେଉଁ ଶ୍ରମିକ ରହିଥିଲେ ପାଖାପାଖି ହଜାରରେ 1500 ଶ୍ରମିକ ଏଠି କାମ କରୁଥିଲେ କାହାରି ପାଖରେ ସେଫ୍ଟି ବ୍ୟବସ୍ଥା ନଥିଲା ସମସ୍ତେ ଖୋଲା ମେଲା ବୁଲୁଥିଲେ ନା କେହି ମାସ୍କ ବ୍ୟବହାର କରୁଥିଲେ ନା କେହି ହେଲମେଟ୍ ନା କେହି ସୁଜ୍ ନା କୌଣସି ପ୍ରକାର ସେଫ୍ଟି ଜ୍ୟାକେଟ୍ ତମାମ କୌଣସି ପ୍ରକାର ସେଫ୍ଟି ନଥିଲା କିନ୍ତୁ ଏ ଭିତରେ ସବୁ ଶ୍ରମିକମାନେ ମରଣ ମୁହଁରେ ରହିକି କାମ କରୁଥିଲେ କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଘଟିଲା ଏତେ ବଡ଼ ବିସ୍ଫୋରଣ ହେଲା ୟା ବିସ୍ଫୋରଣ ପରେ ସବୁ କଥା ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଛି ନା ଶ୍ରମ ବିଭାଗ ଜାଣିପାରୁଛି ଯେ ଏଠି କେତେ ଜଣ ଶ୍ରମିକ କାମ କରିଛନ୍ତି ନା ଫାୟାର ବିଭାଗ କହିପାରୁଛି ଯେ ଏଠି ଫାୟାର ସେଫ୍ଟି ଅଛି ନା ନାହିଁ ନା ପଲ୍ୟୁସନ୍ ବିଭାଗ କହୁଛି ଯେ ଏଠି ଫାୟାର ପଲ୍ୟୁସନ୍ର ଅନୁମତି ନାହିଁ ନା ଜିଲ୍ଲା ପ୍ରଶାସନ କହୁଛି ଯେ ଏଠି କୌଣସି ପ୍ରକାର ଅନୁମତି ନାହିଁ ତମାମ ଯଦି ଦେଖିବା ତମାମ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ କାହାର ତାଲମେଲ ଠିକ୍ ରହୁନି ସେ ଅନ୍ୟ ଉପରେ ଅନ୍ୟ ଦୋଷର ହେଉଛନ୍ତି କିନ୍ତୁ ଦେଖିବା ଯେତେବେଳେ ଆଠ ଦିନ ବିତିଗଲା କେଉଁଠି ନା କେଉଁଠି ମାଲିକଙ୍କ ମଧ୍ୟ ବର୍ତ୍ତମାନ ସମୟରେ ଘଣ୍ଟ ଘୋଡ଼ା ଚାଲିଛି ଆଉ ଗୋଟେ ପଟେ ଯେଉଁ ତଦନ୍ତ ରିପୋର୍ଟ ଆସିବା କଥା ତାହା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନା କରିଛି ତ ଏଥିରେ ମଧ୍ୟରେ ଏ ମଧ୍ୟ ପ୍ରଶ୍ନ ଆସୁଛି ଯେ ମଳୟ ଯେ କାର୍ଯ୍ୟାନୁଷ୍ଠାନ ପାଇଁ କାହା ନିର୍ଦ୍ଦେଶକୁ ଏବେ ଅପେକ୍ଷା କରାଯାଇଛି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ମଳୟ ଭୋଇ ଆମ ସମ୍ବଲପୁର ପ୍ରତିନିଧି ଅମିରଞ୍ଜନ ପରିଡ଼ା ମଧ୍ୟ ଯୋଡ଼ିଥିଲେ ରାଉରକେଲାରୁ ଆମ ପ୍ରତିନିଧି ତେବେ ବଡ଼ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ କାରଖାନା କାହା ଇଙ୍ଗିତରେ ଚାଲିଥିଲା ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଏ ବାବଦରେ ଅଭିଯୋଗ କରିଥିଲେ କାହିଁକି ଏହାକୁ ତଦନ୍ତ କରାଯାଇନଥିଲା ଯେ ଏଠି ପ୍ରକୃତରେ କେଉଁ କାରବାର ଚାଲିଛି ବିଶେଷ କରି ପାନ ମସଲା ନାଁରେ ଯେଉଁ ଗୁଟ୍କା କଥା କୁହାଯାଉଛି ତାହାର ତଦନ୍ତ କାହିଁକି କରାଯାଇନଥିଲା ଫେୟାର ସାର୍ଟିଫିକେଟ୍ କାହିଁକି ନାହିଁ ଶ୍ରମିକଙ୍କ ସୁରକ୍ଷା କାହା ଦାୟିତ୍ୱ ଏ ପର୍ଯ୍ୟନ୍ତ କାହିଁକି କମ୍ପାନୀ ମାଲିକଙ୍କ ବିରୋଧରେ ଆକ୍ସନ୍ ନିଆଯାଉନି ଆଉ କାହାକୁ ଅପେକ୍ଷା କରାଯାଇଛି କେଉଁ କାହାର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ତେବେ ସମୟ ସରିଛି ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛି ମୋତେ ବିଦାୟ ଦିଅନ୍ତୁ ନମସ୍କାର।